ଇଏ ହେଉଛି ଆମ ବାବୁ ରେସିଂ ମାଷ୍ଟର। କୁଆଡ଼େ ଯାଉଛ ରେ ବାବୁ? ମା ମୁଁ ଆଜି ଜଙ୍ଗଲ ଆଡ଼କୁ ଯାଉଛି, ମୋତେ ଟିକେ କାମ ଅଛି। ଆଉ ମୁଁ ଶୀଘ୍ର ଫେରିବାକୁ ଚେଷ୍ଟା କରିବି, ମୋ ପାଇଁ ଚିନ୍ତା କରିବ ନାହିଁ। ଭାଇ ତ ଗାଡ଼ି ନେଇ ପଳେଇଗଲେ କୁଆଡ଼େ। ଏଇଠି କ'ଣ ଜଙ୍ଗଲ ଦେଇ ଯିବାକୁ ପଡ଼ୁଛି। ଜଙ୍ଗଲ ରାସ୍ତାରେ ଗୋଟେ ଚୁର୍ଗୁଣୀକୁ ଦେଖାଦେଲା। ତାପରେ ପଳେଇ ଆସିଲେ, ଦୌଡ଼ିଲେ ଏବଂ ସେଇଠି କାନ୍ଦିବାକୁ ଲାଗିଲେ। ଏ କାନ୍ଦି କାନ୍ଦି ଆସିଲା ବେଳକୁ ଗୋଟେ ଚୁର୍ଗୁଣୀ ତାଙ୍କୁ ଗୋଟେ ଉପହାର ଦେଲେ। ଚୁଡ଼େଲ ନାନୀ, ଏଇଟା କ'ଣ ଜାଡ଼ୁ ଜାଡ଼ୁ ଧରିଛ? ହଁ ଦେଇଦେ ଦେଇଦେ, ପିଲାକୁ ଦେଇଦେ କିଛି। ସେ ବହୁତ ଗରିବ ପିଲା। ଏ ବାବରେ ଓ ଆ ଏତେ ଗୁଡ଼ିଏ ଟଙ୍କା ବାହାରି ଆସିଲା। ଏଇଟାକୁ କେଉଁ ଜାଡ଼ୁ? ଏ ବାବରେ ଚୁଡ଼େଲ ନାନୀ ବହୁତ ସୁନ୍ଦରଟା ଦେଇଦେଲେ। ତାପରେ ମାଆଙ୍କୁ କହିଲେ, ଏଇଟା ହେଉଛି କେଉଁ ଯାଦୁ। ଏଇଟା ଯାଦୁ ଦ୍ୱାରା ଏସବୁ ଫଳ ଟଙ୍କା ଆମେ ପାଇପାରିବା, ଆସାନରେ ଖାଇବା ପିଇବା।